ହ୍ୟାଲୋ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଜିର ବ୍ଲଗ୍କୁ ସ୍ୱାଗତ କରୁଛୁ ଆପଣଙ୍କୁ। ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ଯେକୌଣସି ଭିଡ଼ିଓ ନୂଆ ନୂଆ ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ ଏବେ ନୂଆ ରେସିପି ତିଆରି ଚାଲିଛି। ଏବେ ଦେଖନ୍ତୁ କୁନି ଆମର ପାଏସ୍ ତିଆରି କରୁଛନ୍ତି। ଦେଖନ୍ତୁ କେମିତି ତିଆରି କରୁଛନ୍ତି, କଢ଼େଇରେ କ୍ଷୀର ଢାଳି କେମିତି ଫୁଟାଉଛନ୍ତି ଦେଖନ୍ତୁ। ଏପଟେ ସବୁ ସାମଗ୍ରୀ ଆଣି ରଖିଛନ୍ତି, ବାଦାମ, କାଜୁ, କିସମିସ୍, ଚିନି ସବୁ ଆଇଟମ୍ ଆଣି ରଖିଛନ୍ତି, ଏବଂ ଏପଟେ ପାଏସ୍ ଚାଉଳ ରଖିଛନ୍ତି ଦେଖନ୍ତୁ। ଜାଳ ବର୍ତ୍ତମାନ ଜଳି ଚାଲିଛି। ବର୍ତ୍ତମାନ ଜାଳ ଦେଖନ୍ତୁ କେମିତି ଜଳୁଛି, ତାପ ବହୁତ ଜୋର ହେଲାଣି, ଆଜି ବହୁତ ଗରମ ବି ପଡ଼ିଛି। ଚାଲନ୍ତୁ ଏବେ କୁନିକି ପଚାରିବା କେଉଁ ରେସିପି ତିଆରି ଚାଲିଛି। କୁନି, କେଉଁ ରେସିପି ତିଆରି ଚାଲିଛି? ପାଏସ୍ ତିଆରି ଚାଲିଛି ନା? ହଉ ଠିକ୍ ଅଛି। ଏବେ ଦେଖନ୍ତୁ କଢ଼େଇରେ କ୍ଷୀର ଗରମ ହେଉଛି। କ୍ଷୀର ଗରମ ପରେ କ'ଣ ପଡ଼ିବ? ପାଏସ୍ ଚାଉଳ ନା? ଠିକ୍ ଅଛି। ବର୍ତ୍ତମାନ ଚାଉଳ ପକା ସରିଯାଇଛି, ପାଏସ୍ ତିଆରି କରାଯିବ ଦେଖନ୍ତୁ। ବର୍ତ୍ତମାନ ଖୁସୁଣିରେ ବୁଲାଇ ଦେଉଛନ୍ତି। ସବୁ ସାମଗ୍ରୀ ଆଣି ରଖିଛନ୍ତି ପାଖରେ ଦେଖନ୍ତୁ। ଏଇ ଦେଖନ୍ତୁ ବାଦାମ ରଖିଛନ୍ତି, କାଜୁ ରଖିଛନ୍ତି, କିସମିସ୍ ରଖିଛନ୍ତି। ଏବେ ଚାଲିଛି ରୋଷେଇ। ଦେଖନ୍ତୁ କ୍ଷୀରଟାକୁ ସିଏ ଘାଣ୍ଟି ଘାଣ୍ଟି ଦେଉଛନ୍ତି। ଦେଖନ୍ତୁ କେମିତି ବୁଲାଇ ଦେଉଛନ୍ତି। ଆଉ ବୁଲାଇଲେ ତଳେ ଲାଗିବନି ନା? ହଉ ଠିକ୍ ଅଛି। ସେଟା କେଉଁଟା? ଓହୋ, ସେ ବର୍ତ୍ତମାନ ପାଏସ୍ଟିକୁ ଦେଖନ୍ତୁ ତାଙ୍କର ଗୋଟେ ଘାଣ୍ଟୁଛନ୍ତି କେମିତି।
ବର୍ତ୍ତମାନ ବେଲାରେ ଆଣି ରଖିଲେ ଏବେ ଦେଖନ୍ତୁ କେମିତି ଫୁଟୁଛି। ଏଇ ଦେଖନ୍ତୁ ବର୍ତ୍ତମାନ କ୍ଷୀର ଫୁଟି ସାରିଲାଣି। ଏବେ ପାଏସ ବର୍ତ୍ତମାନ ଫୁଟିଲାଣି, ତେଣୁ ବର୍ତ୍ତମାନ ଦେଖନ୍ତୁ ସାମଗ୍ରୀ ସବୁ ପକାଇବେ କ'ଣ କ'ଣ ଅଛି, ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ତେଜପତ୍ର ପକାଇଲେ, ବର୍ତ୍ତମାନ ସେ ପାଇସରେ ଗୋଟେ ପତ୍ର ପକାଇଲେ ବାସନା କରେ, ତେଣୁ ସେ ପତ୍ର ଗୋଟେ ପକାଇଲେ। ବର୍ତ୍ତମାନ ଫାଷ୍ଟ ବାଦାମ ପକାଇଲେ, ତାପରେ କାଜୁ ପକାଇଲେ, ଏବେ ଦେଖନ୍ତୁ ଚିନି ଢାଳୁଛନ୍ତି, ଏ ପ୍ଲେଟରେ ରଖିଛନ୍ତି ଚିନି, ଏବେ କଢ଼େଇରେ ଢାଳିଲେ। ଆଉ ଥରେ ଚିନି ନେଲେ, ବର୍ତ୍ତମାନ ଏଇ ଢାଳୁଛନ୍ତି। ଏବେ ପାଣି ଟିକେ ଢାଳିଲେ, ଦେଖନ୍ତୁ ଘାଣ୍ଟି ଘାଣ୍ଟି ଦେଉଛନ୍ତି। ତାପରେ ଚିନିଟା ମେଲ୍ଟ ହେଇଯିବ, ଲେୟାରେ ଢାଳିବେ। ଦେଖନ୍ତୁ ଫାଇନାଲି ଦେଖନ୍ତୁ ପାଇସ୍ ଟିଏ ତିଆରି ହୋଇଯାଇଛି।